नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आप मानको स्वागत करुचि भाग्य भविष्य लाइव को। दर्शक बंधु आप मानकर प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर जो प्रश्न रहुचि समस्या रहुचि तले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख जन्म समय एवं जन्म स्थान कहंतु। दर्शक बंधु जमती कि आपने जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख आपण को कमी मिल पार मेरेज रु आप सुख केमती पाई मेरेज लाइफ आपको कमी कटिपार केवे आप मेरेज हम कहीं मेरेज अहेतुक विलंब हो जाए आप लव मेरेज करेंगे कि आरेंज मेरेज आप जतक अच्छी से सब जिन चेक कर जतक कौन जग अच्छे विशेषकर मेरेज पर लग्न सेकेंड हाउस फोर्थ हाउस सेवेन्थ हाउस एइथ हाउस ट्वेल्थ हाउस को विशेषकर देखुं कौन ग्रह मान प्रभाव रोचे से हिसाब से मेरेज लाइफ आप स्वभाव आपंकर मानसिक स्थिति आपण निजे ही जापर मेरेज पर देखुं लव मेरेज आप जतक लव अच्छी कि ना लव्रे सक्सेस आपको मिल पार ना कहीं बहुत समय देखा जहाँ भी आप लव कर लव्रे फाट सृष्टि हो जाए अंडरस्टैंडिंग अभाव रोचे लव रे मध्य ब्रेकअप हो जाए से देखु कौन कारण हो लवपाई देखो जतक फिफ्थ हाउस लव्र हाउस फिफ्थ हाउस लॉर्ड पोजिशन को देखो फिफ्थ हाउस लॉर्ड के स्ट्रंग अच्छे जदि फिफ्थ हाउस लॉर्ड शुक्र चंद्र बृहस्पति मंगल रोचान और फिफ्थ हाउस पोजिशन रखुं सेवेन्थ हाउस सहित कौन सी कनेक्शन हो फिफ्थ हाउस तेल जहाँ भी आप लव कर दिन ना दिन आपको सक्से मिल पार लव मेरेज आपे बहुत समय देखा जाऊँगी लव करुंते किंतु शेष मुहूर्त आप मेरेज कर उभये ट्रस्ट आसी पारना शेष मुहूर्त आपण संपर्क भांगी जाऊँ ट्रेस फैक्टर बढ़ी बढ़ी जाऊँगी आपणकर लव को नहीं कि से देखो लव्रे आपको जहाँ भी डिस्ट्राक्शन आसूँ कौन जो करुँच जतक फिफ्थ हाउस जदि पापग्रह अधिका प्रभाव रोचे तेल लव मेरेज आपे ना जहाँ भी लव कर बेसी दिन पर्यंत कंटिन्यू करें ना से देखो फिफ्थ हाउस लॉर्ड कंडीशन देखो फिफ्थ हाउस के शुभ प्रभाव रोचे एवं शुक्र चंद्र मंगल और बृहस्पतिर कंडीशन आप जतक स्ट्रंग अच्छे जदि शुभ ग्रह पोजिशन बहुत भल अच्छे आप जतक बहुत भल करेंगे आप लव मेरेज जहाँ भी लव कर उभये बहुत भल बिंग रेरेज पर सहित बहुत भल बैलेंस करेंगे आप कहीं बहुत समय देखा जा लव कर निज इच्छा परिवार तरफ किसी ना कि सपोर्ट आपार निजक एकुटिया मन करप्रिसीएसन मिल पार ना आपण संपर्क को किसी ना कि समस्या गति करसब जिन देखा आलोचना करने विशेष भाव जड़े कलर जोड़ सहित कथा हेलो हेलो आज्ञा कहतु क्या विषय जान कहु पुओं जन्म तारीख नवंबर तारीख कौन तो 3 नवंबर 1992 समय कौन तो 17-18 जन्म स्थान कौन तो एमपी इंदौर कौन जाने चाहूँ ती पों का विषय आप दरअसल थे पचार प्लेसमेंट व्यवस्था हबार अच्छे बैंकिंग हबार अच्छे चान्स बेस अच्छा अच्छा आउ थे डिवोर्स जो अच्छे मैरिज कर समस्त कहते डिवोर्स जो अच्छे अच्छा अच्छा ठीक अच्छे आज्ञा आप मन भितर अधिका कन्फ्यूजन क्रिएट हो विशेषकर जॉब को नहीं कि मैरिज लाइफ को नहीं कि लग्न हूँ आप विचार लग्न जेहेतु लग्नाधिपति मंगल आप हरस्कोप्रे एइथ हाउस पोजिशन नौ जहाँ भी लाइफ रे डिजायर रखुंट पाइबापी रिक्वयरमेंट रखुं प्रत्येक समय आपको विलंबर शिकार होगा पड़ो अधिका स्ट्रगल करने को पड़ो अधिका हार्ड लेबर कलापर प्रत्येक कार्य आपको सक्सेस मिल आप राशि रोच मकर राशि जेहेतु धनिष्ठा नक्षत्र मकर राशि आप मकर राशि लॉर्ड शनि आप हरस्कोप्रे थर्ड हाउस चंद्र सहित कंजक्शन कर शनि चंद्र कंजक्शन विश्व योग को क्रिएट करे जेतु भाग्याधिपति चंद्र आप शनि सहित कंजक्शन अच्छी मोरली डाउन हो जाऊँ अधिका
ମନ ଭିତରେ ଶୀଘ୍ରତା ଆସିଯାଉଛି, ମନ ଭିତରେ ମଧ୍ୟ ଡର ଆସିଯାଉଛି। ଲାଇଫରେ ଡିସିସନ୍ ନେବା ପାଇଁ କିଛି ନା କିଛି କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେଉଛି। ବର୍ତ୍ତମାନ ସମୟରେ ଯାହା ବି ପ୍ଲେସମେଣ୍ଟ ହେବାକୁ ଚାହୁଁଛନ୍ତି, ଆପଣ ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି ଦେଖନ୍ତୁ ବ୍ୟାଙ୍କିଂରେ ହେଇପାରିବ, କିନ୍ତୁ ଅଧିକା ଷ୍ଟ୍ରଗଲ୍ ରହୁଛି ଆପଣଙ୍କୁ ସର୍ଭିସ୍ରେ। ସର୍ଭିସ୍କୁ ନେଇକି ମଧ୍ୟ ଟ୍ରେସ୍ ଫ୍ୟାକ୍ଟର ବଢ଼ିବ ଆପଣଙ୍କର, କାହିଁକିନା ସର୍ଭିସ୍ର କାରାଗ୍ରହ ଶନି ଆପଣଙ୍କ ହରସ୍କୋପରେ ଯେହେତୁ ଥାର୍ଡ଼ ହାଉସ୍ରେ ମକର ରାଶିରେ ପୋଷଣ ହେଉଛି। ଯାହା ବି ସର୍ଭିସ୍ କରିବେ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମ ତୁଳନାରେ ଆପଣଙ୍କୁ ରେଜଲ୍ଟ ମିଳିପାରିବ ନାହିଁ। ଫିନାନ୍ସିଆଲ୍ ଗ୍ରୋଥ୍ ପୋଜିସନ୍ ପ୍ରମୋସନ୍ ପାଇବା ପାଇଁ ଆପଣ ପ୍ରତ୍ୟେକ ସମୟରେ ସଂଘର୍ଷ କରିବେ, ଏବଂ ମ୍ୟାରେଜ୍କୁ ନେଇକି ମଧ୍ୟ ଆପଣଙ୍କ ପ୍ରଶ୍ନ ରହୁଛି ମ୍ୟାରେଜ୍ ଲାଇଫ୍ରେ ସମସ୍ୟା ଆସିବ କି ନାହିଁ। ଆପଣଙ୍କ ମନ ଭିତରେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି। ସେଭେନ୍ଥ ହାଉସ୍ ମ୍ୟାରେଜ୍ର ହାଉସ୍ ସେଭେନ୍ଥ ହାଉସ୍ର ଲର୍ଡ଼ ଶୁକ୍ର ଯେହେତୁ ଲଗ୍ନରେ ରାହୁ ସହିତ କଞ୍ଜକ୍ସନ୍ କରୁଛି, ବିଶେଷ କରି ଦେଖନ୍ତୁ ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ହେବାର ଅଧିକା ଯୋଗ ରହୁଛି, କିନ୍ତୁ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଉତ୍ତାର ଚଢ଼ାବ ଲାଗିକି ରହିବ, ମାନସିକ ଅଶାନ୍ତି ଲାଗିକି ରହିବ। ଯେହେତୁ କେତୁ ଆପଣଙ୍କ ସେଭେନ୍ଥ ହାଉସ୍ରେ ଶନି ଉପରେ ପୂର୍ଣ୍ଣ ଦୃଷ୍ଟି ରହୁଛି, ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟ ବଢ଼ିବ ମ୍ୟାରେଜ୍ ପରେ। ଡିଭୋର୍ସ ହୋଇଯିବାର ମଧ୍ୟ ଯୋଗ ଅଧିକ ରହୁଛି ଆପଣଙ୍କ ଜାତକରେ, କାହିଁକିନା ଶନି ମଙ୍ଗଳ ଅଧିକା ପ୍ରଭାବ ରହୁଛି ଆପଣଙ୍କ ହରସ୍କୋପରେ ସେଭେନ୍ଥ ହାଉସ୍ରେ ଏବଂ ଏଇଟ୍ ହାଉସ୍ରେ ଅଧିକା ଷ୍ଟ୍ରଗଲ୍ ରହୁଛି। ବର୍ତ୍ତମାନ ସମୟ ଆପଣଙ୍କର ବୃହସ୍ପତିରେ ବୁଧ ଚାଲିଛି, ମ୍ୟାରେଜ୍ ଆପଣଙ୍କର ହୋଇପାରିବ। ବହୁତ ଭଲ ସମୟ ଅଛି ଆପଣଙ୍କ ମ୍ୟାରେଜ୍ ପାଇଁ। ଦେଖନ୍ତୁ 2022 ଅକ୍ଟୋବର ପରେ ପରେ 3 ଅକ୍ଟୋବର 2022 ପରେ ପରେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନର୍ ମଧ୍ୟ ଟେକ୍ନିକାଲ୍ ସେକ୍ଟର୍ରେ ସର୍ଭିସ୍ କରୁଥିବେ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ମ୍ୟାରେଜ୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଜଣୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଜନ୍ମ ତାରିଖ। 9 ସେପ୍ଟେମ୍ବର 2017। ସମୟ କୁହନ୍ତୁ। ସମୟ କୁହନ୍ତୁ। 5:47 ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଭଉଣୀଙ୍କ ବିଷୟରେ ଆପଣ? ହ୍ୟାଲୋ ଠିକ ଅଛି ଆଜ୍ଞା, ଆପଣଙ୍କର କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ବିଶେଷ କରି ପିଲାର ଫ୍ୟୁଚର୍ କେମିତି ହେବ, ହେଲ୍ଥ କେମିତି ହେବ, ଏବଂ ରାଶି କ'ଣ ଜାଣିବାକୁ ଚାହୁଁଛନ୍ତି। ଲଗ୍ନ ରହୁଛି ଆପଣଙ୍କର କୁମ୍ଭ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପରେ ଯେହେତୁ 10th ହାଉସ୍ରେ ପୋଜିସନ୍ ନେଉଛି ପ୍ରତ୍ୟେକ ସମୟରେ। ହେଲ୍ଥରେ କିଛି ନା କିଛି ସମସ୍ୟା ଆସିବ, ସମସ୍ୟା କ୍ରିଏଟ୍ ହେବ ହେଲ୍ଥକୁ ନେଇକି। କିଛି ନା କିଛି ଦୀର୍ଘକାଳୀନ ରୋଗ ହେଉଛି, ରୋଗ ରହୁଛି ବାତ ଜନିତ ରୋଗ ଏବଂ କଫ ରିଲେଟେଡ଼୍ ପ୍ରୋବ୍ଲେମ୍ ଆପଣଙ୍କୁ ରହୁଛି, ଥଣ୍ଡା ଏବଂ ଆପଣଙ୍କୁ ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍, ପେଟ ସମ୍ବନ୍ଧ ରୋଗ ପିଲାକୁ ଲାଇଫ୍ରେ ରହିବ। ଏବଂ ରାଶି ରହୁଛି ଯେହେତୁ ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1, ଯେହେତୁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କେତୁରେ ବୁଧ ଚାଲିଛି, ଅଧିକା ନେଗେଟିଭ୍ ରହୁଛି, ଅଧିକା ଫିକିଲ୍ ରହିବ ପିଲା, ମାନସିକ ଅସ୍ଥିରତା ମଧ୍ୟ ରହିବ, ଧୀରେ ଧୀରେ ପିଲା ଗ୍ରୋଥ୍ କରିବ, କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି। ହେଲ୍ଥ ଦୃଷ୍ଟିକୋଣରୁ ଆଗକୁ ବହୁତ ଭଲ ଆସିପାରିବ। 2022 ଜୁଲାଇ ପରେ ପରେ, 18 ଜୁଲାଇ 2022 ପରେ ପରେ ହେଲ୍ଥରେ କିଛି ନା କିଛି ସୁଧାର ଆସିପାରିବ। ପଢ଼ାପଢ଼ି ପାଇଁ ମଧ୍ୟ ପିଲା ଷ୍ଟ୍ରଗଲ୍ କରିବ, ମାନସିକ ଅସ୍ଥିରତା ମଧ୍ୟ ପିଲାକୁ ରହିବ, କାହିଁକିନା ଚନ୍ଦ୍ର ଦୁର୍ବଳ ଅଛି ଆପଣଙ୍କ ହରସ୍କୋପରେ। ସେଥିପାଇଁ ଆପଣ ନେକ୍ରେ ମୁନ୍ ଷ୍ଟୋନ୍ ଲୋକେଟ୍ କରିକି ପିନ୍ଧାନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ପିଲାର ନାମଗତରେ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27 ଦେବ ମଧ୍ୟ ପିଲାର ନାମଗତ ଚଳାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛି ହେଲ୍ଥ ପାଇଁ, ଯାହା ବି ଷ୍ଟ୍ରଗଲ୍ କରୁଛି ମାନସିକ ସ୍ଥିତି ପାଇଁ, ବହୁତ ଭଲ କରିପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ମିଳିପାରିବ ପିଲାକୁ। ଆଉ ଜଣେ କଲର୍ ଜଣୁଛନ୍ତି, ଅନୁଗୁଳ, ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର, କୁହନ୍ତୁ କୁହନ୍ତୁ ଜନ୍ମ ତାରିଖ। 2/5/1973 ଭୋର 5:54 ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ତାଙ୍କ କର୍ମ କ୍ଷେତ୍ରରେ ସ୍ଥିରତା ଆଦୌ ରହୁନି ଆଉ ଇନକମର ସୋର୍ସ ସବୁଠାରୁ ବନ୍ଦ ହେଇଗଲା କିନ୍ତୁ ଗୋଟେ ବସ୍ ଟି ଆଣିବାକୁ ଚାହୁଁଛନ୍ତି 20 ତାରିଖ ଭିତରେ ଆଉ ଆଣିଲେ ସେଟା ଠିକ୍ ଚାଲିବ କି ନାହିଁ ଆଉ କେବେ ଆଣିବି ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ଆପଣଙ୍କର ସବୁ ଦେଖିବା ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ଲାଇଫ୍ରେ କେତେ ପଜିଟିଭ୍ ରହୁଛି ଆପଣଙ୍କର ଡିସିସନ୍ ଡିସିସନ୍କୁ ଦେଖିବା ପାଇଁ ଲଗ୍ନକୁ ଇନିସିଆଲି ଲଗ୍ନ ଉପରେ ଫୋକସ୍ କରିବା ଦରକାର ଲଗ୍ନ ଯେହେତୁ ଆପଣଙ୍କର ରହୁଛି ମେଷ ଲଗ୍ନ ଅଗ୍ନିତତ୍ତ୍ୱ ଲଗ୍ନ ଏବଂ ରାଶି ମଧ୍ୟ ରହୁଛି ଆପଣଙ୍କର ମେଷ ରାଶି ଲଗ୍ନାଧିପତି ଏବଂ ରାଶିଆଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ ଉପରେ ଯେହେତୁ 11th ହାଉସ୍ରେ ପୋଜିସନ୍ ରଖୁଛି ଏବଂ ଚନ୍ଦ୍ର ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ହେଉଛି ଲଗ୍ନ ଉପରେ ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି ସେଥିପାଇଁ ମାନସିକ ଅସ୍ଥିରତା ଅଧିକ ରହୁଛି ଲାଇଫ୍ରେ ଡିସିସନ୍ ନେଇଯାଉଛନ୍ତି ଆପଣ ଯେଉଁଟାକି ନେଗେଟିଭ୍ ହୋଇଯାଉଛି ଲସ୍ ହୋଇଯାଉଛି ଆପଣଙ୍କୁ ପ୍ରତ୍ୟେକ ସମୟରେ କିଛି ନା କିଛି ଶିକାର ହେଉଛନ୍ତି ଲୋନ୍ର ମଧ୍ୟ ଶିକାର ହେଉଛନ୍ତି ଯାହାକୁ ଅର୍ଥ ଆପଣ ଲୋନ୍ ଆକାର ଦେଉଛନ୍ତି ରିକଭରି କରିବା ପାଇଁ ମଧ୍ୟ ଆପଣ ଷ୍ଟ୍ରଗଲ୍ କରିବେ କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ବସ୍ କିଣିବାକୁ ଚାହୁଁଛନ୍ତି ଆପଣ କିଣନ୍ତୁ ନାହିଁ କିଣିବା ପରେ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ ଫିନାନ୍ସିଆଲ୍ କ୍ରାଇସିସ୍ ହୋଇଯିବ ଆକସ୍ମିକ ଘଟଣା ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି ଆପଣ କାହିଁକିନା ଶୁକ୍ର ଯେହେତୁ ଯାହା ବି ଗାଡ଼ି କିଣିବାକୁ ଚାହୁଁଛନ୍ତି ଶୁକ୍ର ଏବଂ ଶନି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ନେଗେଟିଭ୍ ଅଛନ୍ତି ଯାହା ବି ଗାଡ଼ି କିଣିବେ ଅଧିକା ଲସ୍ ହୋଇଯିବ ଅଧିକା ଟ୍ରେସ୍ ଫ୍ୟାକ୍ଟର ମଧ୍ୟ ବଢ଼ି ବଢ଼ିଯିବ ସେଥିପାଇଁ ଗାଡ଼ି କିଣନ୍ତୁ ନାହିଁ କିନ୍ତୁ କିଛି ନା କିଛି ବିଜନେସ୍ ଆପଣ କରିପାରିବେ ଖାଦ୍ୟ ସମ୍ବନ୍ଧୀୟ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଗ୍ରୋସରୀ ରିଲେଟେଡ୍ ବିଜନେସ୍ ଆପଣ କରନ୍ତୁ ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ କିନ୍ତୁ ଯାହା ବି ବିଜନେସ୍ କରିବେ ଲାଇଫ୍ରେ ବହୁତ କମ୍ ଇନଭେଷ୍ଟମେଣ୍ଟରେ ବିଜନେସ୍ ଷ୍ଟାର୍ଟ କରନ୍ତୁ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ନେଗେଟିଭ୍ ଅଛି ବିଜନେସ୍ ଆପଣ କରିପାରିବେ 2022 ଅକ୍ଟୋବର ପରେ ପରେ 18 ଅକ୍ଟୋବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କ ପାଇଁ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ ବହୁତ କମ୍ ଇନଭେଷ୍ଟମେଣ୍ଟରେ ବିଜନେସ୍ କରନ୍ତୁ କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ସକ୍ସେସ୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ଟୋପାଜ୍ ପିନ୍ଧନ୍ତୁ ଆପଣଙ୍କ ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ ପିଙ୍କ୍ କଲର୍ ହ୍ୱାଇଟ୍ କଲର୍ ୟେଲୋ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ ଦର୍ଶକ ବନ୍ଧୁ ଯେମିତିକି ଆପଣମାନେ ଜାଣିଛନ୍ତି ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ କେତେ ସକ୍ସେସ୍ ମିଳିପାରିବ ଯାହା ବି ଆଲୋଚନା କରୁଛନ୍ତି ଲଭ୍କୁ ନେଇକି ଲଭ୍ ମ୍ୟାରେଜ୍ ଆପଣ କରିପାରିବେ କି ନାହିଁ ଆପଣଙ୍କ ଜାତକରେ କ'ଣ ଯୋଗ ଅଛି କାହିଁକିନା ବହୁତ ସମୟରେ ଆପଣଙ୍କୁ ଲଭ୍ର ସମ୍ପର୍କ ଗଢ଼ିଯାଉଛି କିନ୍ତୁ ବହୁତ ସମୟରେ ଲଭ୍ର ମଧ୍ୟ ଫାଟ ସୃଷ୍ଟି ହେଉଛି ବହୁତ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରୁନାହାନ୍ତି ଉଭୟଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଆସିପାରୁନାହିଁ ଟ୍ରଷ୍ଟ ଆସିପାରୁନାହିଁ କିଛି ଦିନ ପରେ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି ଆପଣଙ୍କୁ ବହୁତ ସମୟରେ ଆପଣଙ୍କ ଇଚ୍ଛା ରହୁଛି ଲଭ୍ ମ୍ୟାରେଜ୍ କରିବା ପାଇଁ କିନ୍ତୁ ଲଭ୍ ମ୍ୟାରେଜ୍ ପାଇଁ ବିଶେଷ ଯୋଗୁଁ ଦେଖିବା ଦରକାର 7th ହାଉସ୍ରେ ଶୁଭଗ୍ରହଙ୍କର ଯଦି ପ୍ରଭାବ ରହୁଛି 5th ହାଉସ୍ରେ ଶୁକ୍ର ଚନ୍ଦ୍ର ଏବଂ ମଙ୍ଗଳ ବୃହସ୍ପତିର ଯଦି ପୋଜିସନ୍ ରହୁଛି 5th ହାଉସ୍ର ଲର୍ଡ଼ 7th ହାଉସ୍ର ଲର୍ଡ଼ ସହିତ ଯଦି କନେକ୍ସନ୍ ରଖୁଛି ତାହେଲେ ଆପଣ ଲଭ୍ ମ୍ୟାରେଜ୍ କରିପାରିବେ ଲଭ୍ରେ ସକ୍ସେସ୍ ଆପଣଙ୍କୁ ମିଳିପାରିବ ଜଣେ କଲର୍ ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ 10 ମାର୍ଚ୍ଚ 1995 ସମୟ କୁହନ୍ତୁ ଜନ୍ମ ସମୟ କୁହନ୍ତୁ ଯାଜପୁର ଆଜ୍ଞା ଜନ୍ମ ସମୟ କୁହନ୍ତୁ ଠିକ 10ଟା କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ ଆପଣ ଶୁଣିପାରୁଛନ୍ତି କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ହ୍ୟାଲୋ ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛ ଚାକିରି ବିଷୟରେ ବେଶୀ ଜାଣିବାକୁ ଚାହୁଁଛ କଣ ପଢାପଢି କରୁଛନ୍ତି ଚାକିରି ପାଇଁ ପଢାପଢି କଣ କରୁଛନ୍ତି ଚାକିରି ପାଇଁ ଠିକ୍ ଅଛି ଆଜ୍ଞା ଆପଣ ଯାହା ବି ପଢାପଢି କରୁଛନ୍ତି କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ ସର୍ଭିସ୍ ମିଳିପାରିବ କି ନାହିଁ ଆପଣଙ୍କୁ ଲଗ୍ନ ରହୁଛି ଆପଣଙ୍କର ବୃଷ ଲଗ୍ନ ଯେହେତୁ ପୃଥିବୀତତ୍ତ୍ୱ ଲଗ୍ନ ରହୁଛି ପରିଶ୍ରମ ଅଧିକା କରିବାକୁ ପଡ଼ିବ ଲାଇଫ୍ରେ ଏଚିଭମେଣ୍ଟ ପାଇଁ ସର୍ଭିସ୍ ପାଇଁ ଆପଣଙ୍କୁ କାହିଁକିନା ଲଗ୍ନାଧିପତି ଯେହେତୁ ଭାଗ୍ୟ ସ୍ଥାନରେ ପସନ୍ଦ ନେଉଛି ଅଧିକା ପରିଶ୍ରମ ବଳରେ ଆପଣଙ୍କର ଭାଗ୍ୟୋଦୟ ହେବ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରିବ ପରିଶ୍ରମ ଦ୍ୱାରା ହିଁ ଆପଣ ସକ୍ସେସ୍ ହୋଇପାରିବେ କିନ୍ତୁ ବର୍ତ୍ତମାନ ସମୟ ଦେଖିବା ବୃହସ୍ପତିରେ କେତୁ ଚାଲିଛି ଅଧିକା ଷ୍ଟ୍ରଗଲ୍ ହେଉଛି ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସ୍ ପାଇବା ପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ବିଳମ୍ବର ଶିକାର ମଧ୍ୟ ହେଉଛନ୍ତି ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ ଯାହା ବି ପରିଶ୍ରମ କରୁଛନ୍ତି ଜାରି ରଖନ୍ତୁ 21 ଅଗଷ୍ଟ 2022 ପରେ ବହୁତ ଭଲ
ସର୍ଭିସ୍ର ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରିବ, କିନ୍ତୁ ଅଧିକା ପରିଶ୍ରମ ଆପଣ ଜାରି ରଖନ୍ତୁ, ପରିଶ୍ରମ ହିସାବରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ। କିନ୍ତୁ ମ୍ୟାରେଜ୍ ପାଇଁ ମଧ୍ୟ ପ୍ରଶ୍ନ ରହୁଛି ଆପଣଙ୍କର ସେଭେନ୍ଥ ହାଉସ୍କୁ ଫୋକସ୍ କରିବା। ସେଭେନ୍ଥ ହାଉସ୍ର ଲର୍ଡ଼ ଯେହେତୁ ମଙ୍ଗଳ, ଥାର୍ଡ଼ ହାଉସ୍ରେ ବକ୍ରି ଅଛି, ମ୍ୟାରେଜ୍ ପାଇଁ ଅହେତୁକ ବିଳମ୍ବ ହୋଇଯାଉଛି। ଠିକ୍ ଭାବରେ ଆପଣଙ୍କ ପାଖକୁ ପ୍ରସ୍ତାବ ଆସିପାରୁନାହିଁ, ଯାହା ବି ପ୍ରସ୍ତାବ ଆସିବ ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବାର ସମ୍ଭାବନା ରହିବ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି, ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ଯେଉଁଟାକି ବହୁତ ଭଲ ସମୟ ଆପଣଙ୍କୁ କ୍ରିଏଟ୍ ହେଉଛି 2023 ଜାନୁଆରୀ ପରେ ପରେ, 20 ଜାନୁଆରୀ 2023 ପରେ ପରେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନରଙ୍କ ଆଟିଚ୍ୟୁଡ଼୍ ବହୁତ ଭଲ ରହିବ, ତାଙ୍କ ସ୍ୱଭାବ ଆପଣଙ୍କ ସ୍ୱଭାବ ସହିତ ବହୁତ ଭଲ ମ୍ୟାଚ୍ କରିପାରିବ। ମ୍ୟାରେଜ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ଯେହେତୁ ଶନିର ପ୍ରଭାବ ରହୁଛି ସେଭେନ୍ଥ ହାଉସ୍ ଉପରେ, ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ସ୍ୟକୁଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ସପ୍ତଶତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ ଆପଣଙ୍କୁ। ମ୍ୟାରେଜ୍ ପାଇଁ ଫ୍ୟୁଚର ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗରରେ ହ୍ୱାଇଟ୍ ସାଫାୟାର ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କ ଫ୍ୟୁଚର ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଦେଖାଉଛନ୍ତି ଲଭ୍ରେ କେତେ ସକ୍ସେସ୍ ମିଳିପାରିବ ଆପଣଙ୍କୁ। କାହିଁକିନା ବହୁତ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି, ଲଭ୍ ମ୍ୟାରେଜ୍ ଆପଣଙ୍କର ହୋଇପାରିବ କି ନାହିଁ। କାହିଁକିନା ଲଭ୍ ରିଲେସନ୍ସିପ୍ରେ ଆପଣ ରହୁଛନ୍ତି, ଆପଣଙ୍କ ଇଚ୍ଛା ରହୁଛି ଲଭ୍ ମ୍ୟାରେଜ୍ କରିବା ପାଇଁ, କିନ୍ତୁ ବହୁତ ସମୟରେ ଆପଣଙ୍କର ଇଚ୍ଛା ଯାହା ବି ରଖୁଛନ୍ତି, ଡିଜାୟାର ଯାହା ବି ରଖୁଛନ୍ତି, ଫୁଲଫିଲ୍ ହୋଇପାରୁନାହାନ୍ତି, ଷ୍ଟ୍ରଗଲ୍ ହୋଇଯାଉଛି ଆପଣଙ୍କୁ, ବ୍ରେକ୍ଅପ୍ ହୋଇଯାଉଛି ଆପଣଙ୍କର ଲଭ୍ ଲାଇଫ୍ରେ। ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ କ'ଣ ଯୋଗ ରହୁଛି। ଫିଫ୍ଥ ହାଉସ୍ ଉପରେ ଯଦି ଅଧିକା ପାପଗ୍ରହଙ୍କର ପ୍ରଭାବ ରହୁଛି, ବିଶେଷ କରି ଦେଖନ୍ତୁ ପୃଥକତାବାଦୀ ଶନି ଏବଂ କେତୁର ପ୍ରଭାବ ଯଦି ରହୁଛି ଫିଫ୍ଥ ହାଉସ୍ ଉପରେ ଏବଂ ଫିଫ୍ଥ ହାଉସ୍ର ଲର୍ଡ଼ ଉପରେ ଏବଂ ଲଭ୍ର କାରକଗ୍ରହ ଶୁକ୍ର ଉପରେ ଯଦି ଶନି ଏବଂ କେତୁର ଦୃଷ୍ଟି ରହୁଛି କିମ୍ବା କଞ୍ଜକ୍ସନ୍ ରହୁଛି, ତାହେଲେ ଯାହା ବି ଲଭ୍ କରୁଛନ୍ତି ଆପଣ, ଲଭ୍ରେ ସକ୍ସେସ୍ ଆପଣ ହୋଇପାରିବେ ନାହିଁ। ବହୁତ ଦିନ ସମ୍ପର୍କ, ବହୁତ ଦିନର ସମ୍ପର୍କ ଆଗକୁ ବଢ଼ିପାରିବ ନାହିଁ। ଉଭୟଙ୍କ ମଧ୍ୟରେ କିଛି ନା କିଛି ମନମୋଟାପ ରହିବ, ଯେଉଁଥିପାଇଁ କି ଲଭ୍ ମ୍ୟାରେଜ୍ ଆପଣ କରିପାରିବେ ନାହିଁ। ସେଥିପାଇଁ ଦେଖନ୍ତୁ କ'ଣ ଦଶା ଚାଲିଛି ଫିଫ୍ଥ ହାଉସ୍ରେ, ଯଦି ଦଶା ଚାଲିଛି ବର୍ତ୍ତମାନ ସମୟରେ ଏବଂ ଫିଫ୍ଥ ହାଉସ୍ରେ ଶୁଭଗ୍ରହଙ୍କର ପ୍ରଭାବ ରହିଛି, ବିଶେଷ କରି ଲଭ୍ର ପ୍ଲାନେଟ୍ ଶୁକ୍ର, ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି ଯଦି ଫିଫ୍ଥ ହାଉସ୍କୁ ଇନଫ୍ଲୁଏନ୍ସ କରୁଛନ୍ତି, ଫିଫ୍ଥ ହାଉସ୍ରେ ପୋଜିସନ୍ ରଖୁଛନ୍ତି, ତାହେଲେ ଯାହା ବି ଲଭ୍ କରିଛନ୍ତି ଆପଣ, ଆପଣଙ୍କୁ ସକ୍ସେସ୍ ମିଳିପାରିବ। ସେଭେନ୍ଥ ହାଉସ୍ ଆପଣଙ୍କ ମ୍ୟାରେଜ୍ ହାଉସ୍, ସେଭେନ୍ଥ ହାଉସ୍ରେ ଯଦି ଶୁଭଗ୍ରହଙ୍କର ଅଧିକା ପ୍ରଭାବ ମଧ୍ୟ ରହୁଛି, ତାହେଲେ ମ୍ୟାରେଜ୍ ଲାଇଫ୍ର ଲଙ୍ଗଜିଭିଟି ଅଧିକା ରହିବ। ଯାହା ବି ଲଭ୍ ମ୍ୟାରେଜ୍ ଆପଣ କରୁଛନ୍ତି, ପରିବାର ତରଫରୁ ଏପ୍ରିସିଏସନ୍ ମିଳିପାରିବ ଏବଂ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଉଭୟଙ୍କ ମଧ୍ୟରେ ରହିପାରିବ। ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ କ'ଣ ଯୋଗ ଅଛି। ମ୍ୟାରେଜ୍ର କାରକଗ୍ରହ, ଲଭ୍ର କାରକଗ୍ରହ ଶୁକ୍ର ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଲଭ୍ ଯାହା ବି ଆପଣ କରିଛନ୍ତି, ଦିନେ ନା ଦିନେ ଆପଣଙ୍କୁ ସକ୍ସେସ୍ ମିଳିପାରିବ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, କୁହନ୍ତୁ, ଝିଅଙ୍କ ଜନ୍ମ ତାରିଖ? ଭଦ୍ରକରୁ କହୁଥିଲି, 2004 ମସିହା। ତାରିଖ କୁହନ୍ତୁ। 2004 ମସିହା 8 ଜୁନ୍ 8 ତାରିଖ 8:20 ରାତି। 8 ଜୁନ୍ 2004 ରାତି 8:20। ଆଜ୍ଞା, 8:20 ରାତି। ଜନ୍ମସ୍ଥାନ କୁହନ୍ତୁ। ଆମେ କେନ୍ଦ୍ରାପଡ଼ା। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ? ମେଡିକାଲ ରହୁଛି, ପାଇବା ନା ନାହିଁ। ଆଚ୍ଛା, ଆଉ ଗୋଟେ କଥା, ତାର ପ୍ରଥମ ଘରରେ ଶନି ମଙ୍ଗଳ ରହୁଛନ୍ତି, କିଛି ଅସୁବିଧା ହେବ ମ୍ୟାରେଜ୍ ଲାଇଫ୍ ଉପରେ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ପ୍ରଶ୍ନ ହେଉଛି, ବିଶେଷ କରି ମ୍ୟାରେଜ୍କୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍କୁ ଲେଖୁଛନ୍ତି, ମେଡିକାଲ ଲାଇନ୍ରେ କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଆପଣଙ୍କ ପ୍ରଶ୍ନ ହେଉଛି, ଲଗ୍ନ ରହୁଛି ଆପଣଙ୍କର ଧନୁ ଲଗ୍ନ, ନ୍ୟାୟ ନୀତି ଆଦର୍ଶର ଲଗ୍ନ, ଅଗ୍ନିତତ୍ତ୍ୱ ଲଗ୍ନ ଏବଂ ଜଷ୍ଟିସ୍ର ଲଗ୍ନ। ଲଗ୍ନାଧିପତି ବୃହସ୍ପତି ଯେହେତୁ ଭାଗ୍ୟ ସ୍ଥାନରେ ପୋଷଣ ନେଉଛି, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରିବ। ଯାହା ବି ଲାଇଫ୍ରେ କରିବାକୁ ଚାହୁଁଛନ୍ତି ଏବଂ କମ୍ପିଟେଟିଭ୍ ଏକ୍ଜାମ୍କୁ ଲେଖୁଛନ୍ତି ବର୍ତ୍ତମାନ ସମୟରେ ଏବଂ ଲେଖିବା ପାଇଁ ଚାହୁଁଛନ୍ତି, ମେଡିକାଲ ଫିଲ୍ଡକୁ ଯାଇଛନ୍ତି, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ, କିନ୍ତୁ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ ବର୍ତ୍ତମାନ ସମୟ ଦେଖିବା, ବୃହସ୍ପତିରେ ଶନି ଚାଲିଛି, ଆପଣଙ୍କୁ ସକ୍ସେସ୍ ମିଳିପାରିବ 2023 ଜୁଲାଇ ପରେ ପରେ, 20 ଜୁଲାଇ 2023 ପରେ ପରେ। ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ବିଶେଷ କରି ମେଡିକାଲ ଫିଲ୍ଡ ପାଇଁ, ଆପଣଙ୍କୁ ସକ୍ସେସ୍ ମିଳିପାରିବ, କିନ୍ତୁ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ପରିଶ୍ରମ ଜାରି ରଖନ୍ତୁ, ଆପଣଙ୍କର ପରିଶ୍ରମ ହିସାବରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ।
କିନ୍ତୁ ଅନ୍ୟ ଏକ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଆସୁଛି, ଶନି ମଙ୍ଗଳ ପୋଜିସନ୍ ନେଉଛି ସେଭେନ୍ଥ ହାଉସ୍ରେ, ଯେହେତୁ ମଙ୍ଗଳ ସେଭେନ୍ଥ ହାଉସ୍ରେ ପୋଜିସନ୍ ନେଉଛି, ଶନି ସହିତ କଞ୍ଜକ୍ସନ୍ କରୁଛି, ମଙ୍ଗଳ ପାପଗ୍ରହ, ଶନି ମଧ୍ୟ ଏକ ପାପଗ୍ରହ, ଯେହେତୁ ପାପଗ୍ରହଙ୍କର କଞ୍ଜକ୍ସନ୍ ବନୁଛି ସେଭେନ୍ଥ ହାଉସ୍ରେ, ଶୁଭଗ୍ରହଙ୍କର ପ୍ରଭାବ ହିଁ ନାହିଁ ସେଭେନ୍ଥ ହାଉସ୍ ଉପରେ, ଅଧିକା ନେଗେଟିଭ୍ ରହିବ ମ୍ୟାରେଜ୍ ଲାଇଫ୍ରେ, ମ୍ୟାରେଜ୍ ଲାଇଫ୍ରେ ଅଧିକା ଅଶାନ୍ତି ରହିବ, ଅଣ୍ଡରଷ୍ଟାଣ୍ଡିଂରେ କିଛି ନା କିଛି ଅସୁବିଧା ରହିବ, ଯେହେତୁ ସେଭେନ୍ଥ ହାଉସ୍ର ଲର୍ଡ ମଧ୍ୟ ସିକ୍ସଥ ହାଉସ୍ରେ ପୋଜିସନ୍ ନେଉଛି, ସମସ୍ୟା କ୍ରିଏଟ୍ ହେବ ମ୍ୟାରେଜ୍ ଲାଇଫ୍ରେ। ସେଥିପାଇଁ ବର୍ତ୍ତମାନ ସମୟ ଦେଖିବା ବୃହସ୍ପତିରେ ଶନି ଆପଣଙ୍କର କଣ୍ଟିନ୍ୟୁ ହେଉଛି, ଫ୍ୟୁଚର୍ ଆପଣଙ୍କ ମ୍ୟାରେଜ୍ ହୋଇପାରିବ, କିନ୍ତୁ ଦେଖିଛି ଆପଣ ମ୍ୟାରେଜ୍ କରିବେ। ବୃହସ୍ପତି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି, ଯାହାର ମ୍ୟାରେଜ୍ ଯାହା ସହିତ ମ୍ୟାରେଜ୍ କରିବେ ତାଙ୍କ ଜାତକରେ ଯଦି ବୃହସ୍ପତି ଷ୍ଟ୍ରଙ୍ଗ ରହୁଛି, ସେ ପିଲା ସହିତ ଆପଣ ମ୍ୟାରେଜ୍ କରିବେ, ମ୍ୟାରେଜ୍ ଲାଇଫ୍ରେ ବହୁତ ଭଲ ଲଙ୍ଗଜିଭିଟି ହୋଇପାରିବ। ମ୍ୟାରେଜ୍ ପାଇଁ, ଫ୍ୟୁଚର୍ ପାଇଁ, ଏଜୁକେସନ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିଅନ୍ତୁ, ଏବଂ ମାନସିକ ଅସ୍ଥିରତା ଅଧିକ ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି, ଅଧିକା ଅସ୍ଥିରତା ଆସିଯାଉଛି ମନ ଭିତରେ, କନ୍ସେଣ୍ଟ୍ରେସନ୍ ମଧ୍ୟ ଲେକ୍ କରୁଛନ୍ତି ଆପଣ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଯାହା ବି ପ୍ରଶ୍ନ ରହୁଛି ଆପଣଙ୍କର ଲଭ୍କୁ ନେଇକି, ଯାହା ବି ପ୍ରେମକୁ ଆପଣ କରିଛନ୍ତି, ପ୍ରେମ ସମ୍ପର୍କ ଆପଣଙ୍କର ଗଢ଼ି ହୋଇଛି, କେତେ ସକ୍ସେସ୍ ହୋଇପାରିବେ ଆପଣ, କାହିଁକିନା ବହୁ ସମୟରେ ଦେଖାଯାଉଛି ଆପଣଙ୍କର ଇମୋସନ୍ ଯାହା ବି ରହୁଛି, ସେଣ୍ଟିମେଣ୍ଟ ଯାହା ବି ରହୁଛି, ସେହି ହିସାବରେ ଲଭ୍ ରିଲେସନ୍ସିପ୍ ଗଢ଼ିଯାଉଛି, କିନ୍ତୁ ବହୁ ସମୟରେ ଦେଖାଯାଉଛି ବହୁ ଶୀଘ୍ର ମଧ୍ୟ ବ୍ରେକ୍ଅପ୍ ହୋଇଯାଉଛି, ଅଣ୍ଡରଷ୍ଟାଣ୍ଡିଂର ଅଭାବ ଯୋଗୁଁ ବହୁତ ଶୀଘ୍ର ମଧ୍ୟ ଧୋକାର ଶିକାର ଆପଣ ହେଉଛନ୍ତି, ଟ୍ରଷ୍ଟ ଆସିପାରୁନାହିଁ। ସେଥିପାଇଁ ଦେଖନ୍ତୁ, ଶୁକ୍ର ଯଦି ଆପଣଙ୍କ ଜାତକରେ ରହୁଛି, ତାହେଲେ ଯାହା ବି ଆପଣଙ୍କର ରହୁଛି ଡିଜାର, ଶୁକ୍ର ଜାତକରେ ଯଦି ଷ୍ଟ୍ରଙ୍ଗ ଅଛି, ବୃଷ ରାଶିରେ ପୋଜିସନ୍ ନେଉଛି, ମୀନ ରାଶିରେ ଏବଂ ତୁଳା ରାଶିରେ, ଏବଂ ଶୁଭଗ୍ରହଙ୍କର ଦୃଷ୍ଟିରେ ରହୁଛି, ପ୍ରଭାବ ରହୁଛି, ତାହେଲେ ଯାହା ବି ଲଭ୍ କରୁଛନ୍ତି, ଲଭ୍ ପାର୍ଟନର୍ଙ୍କ ସ୍ୱଭାବ ବହୁତ ଷ୍ଟ୍ରଙ୍ଗ ରହିବ, ଏବଂ ଲଭ୍ ମ୍ୟାରେଜ୍ କରିବା ପାଇଁ ଉଭୟଙ୍କର ସହମତି ରହିବ, ପରିବାର ତରଫରୁ ମଧ୍ୟ ଏପ୍ରିସିଏସନ୍ ମିଳିପାରିବ ଆପଣଙ୍କର ଲଭ୍ ମ୍ୟାରେଜ୍କୁ, ପ୍ରତ୍ୟେକ ସମୟରେ ଆପଣଙ୍କ ସପୋର୍ଟ ଆପଣଙ୍କୁ ମିଳିପାରିବ ଉଭୟଙ୍କର। କିନ୍ତୁ ବୃହସ୍ପତି, ଶୁକ୍ର, ଶନି ଆପଣଙ୍କର ମଙ୍ଗଳ ଏବଂ ଚନ୍ଦ୍ର ଯଦି ଜାତକରେ ୱିକ୍ ଅଛି, ତାହେଲେ ଆପଣ ଲଭ୍ ମ୍ୟାରେଜ୍ କରିପାରିବେ ନାହିଁ। ଯାହା ବି ଆପଣଙ୍କ ଲଭ୍ କରିଛନ୍ତି ପ୍ରେଜେଣ୍ଟ ସିଚୁଏସନ୍ରେ, ବହୁତ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ ନାହିଁ, କାହିଁକିନା ବହୁ ସମୟରେ ଦେଖାଯାଉଛି ବହୁତ ଦିନର ସମ୍ପର୍କ ଭାଙ୍ଗି ଯାଉଛି। ଶନି ଶୁକ୍ରର ଯଦି କଞ୍ଜକ୍ସନ୍ ହେଉଛି, ତାହେଲେ ଆପଣ ଲଭ୍ କରୁଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ସମ୍ପର୍କ ଆପଣଙ୍କ ମଧ୍ୟ ରହୁଛି, ଲିଭିଂ ରିଲେସନ୍ସିପ୍ରେ ରହୁଛନ୍ତି, କିନ୍ତୁ ଆପଣଙ୍କର ସମ୍ପର୍କ ଯାହା ବି ରହୁଛି ଆଗକୁ ବଢ଼ିପାରୁନାହିଁ। ଶନି ଦୁଃଖର କାରାଗ୍ରହ, ବିଳମ୍ବର କାରାଗ୍ରହ, ଶୁକ୍ର ସୁଖର କାରାଗ୍ରହ, ବିବାହର କାରାଗ୍ରହ ଯଦି କଞ୍ଜକ୍ସନ୍ କରୁଛନ୍ତି, ତାହେଲେ ମ୍ୟାରେଜ୍ରେ ଅଶାନ୍ତି ରହିବ। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ଦେଖନ୍ତୁ ମ୍ୟାରେଜ୍ ପାର୍ଟନର୍ ଯଦି ଜବ୍ କରୁଛନ୍ତି, ସର୍ଭିସ୍ କରୁଛନ୍ତି, ତାହେଲେ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ବାଲାନ୍ସ ହୋଇପାରିବ ପ୍ରତ୍ୟେକ ସମୟରେ। ଯଦି ମ୍ୟାରେଜ୍ ପାର୍ଟନର୍ ସର୍ଭିସ୍ କରୁନାହାନ୍ତି, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆପଣଙ୍କୁ, ମ୍ୟାରେଜ୍ ଲାଇଫ୍ରେ ପ୍ରତ୍ୟେକ ସମୟରେ ସମସ୍ୟା କ୍ରିଏଟ୍ ହେବ। ଏସବୁ ଜିନିଷକୁ ଦେଖୁଛନ୍ତି ବିଶେଷ ଭାବରେ, କ'ଣ ହେଉଛି ବିଶେଷ ଯୋଗୁଁ ଆପଣଙ୍କ ଜାତକରେ, କେମିତି ଡିସିସନ୍ ନେବେ, କେବେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ, ଆସନ୍ତାକାଲି ମଧ୍ୟ ଆଲୋଚନା କରିବା ବିଶେଷ ଭାବରେ ଦେଖିବା ମ୍ୟାରେଜ୍କୁ ନେଇକି, ବିବାହକୁ ନେଇକି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।